ବଳେ ପଡ଼ୁଛି ଫାଇନାନ୍ସ କମ୍ପାନୀର ଝୁଲୁମ୍। ସୁନା ବିକ ଟଙ୍କା ଦିଅ, ଘର ବିକ ଟଙ୍କା ଦିଅ, ଋଣ ଟଙ୍କା ଅସୁଲ ପାଇଁ ଏଭଳି ଧମକ ଦେଉଛନ୍ତି ଫାଇନାନ୍ସ କମ୍ପାନୀ, ଯାହାକୁ ନେଇ ସାରା ରାଜ୍ୟରେ ତେଜିବାରେ ଲାଗିଛି ଫାଇନାନ୍ସ କମ୍ପାନୀ ବିରୋଧରେ ପ୍ରତିବାଦର ସ୍ୱର। ଝାରସୁଗୁଡ଼ା ଲକ୍ଷ୍ମଣପୁର ବ୍ଲକରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଫାଇନାନ୍ସ କମ୍ପାନୀଠାରୁ ଋଣ ନେଇ ବ୍ୟବସାୟ ଆରମ୍ଭ କରିଥିଲେ। ବ୍ୟବସାୟ ଠିକ୍ଠାକ୍ ଚାଲିଥିବା ବେଳେ ସୁଧ ମଧ୍ୟ ଦେଉଥିଲେ, ମାତ୍ର ଏବେ ଲକ୍ଡାଉନ୍ କାରଣରୁ ପରିଶୋଧ କରିପାରୁନାହାନ୍ତି ଟଙ୍କା, ଫଳରେ ଫାଇନାନ୍ସ କମ୍ପାନୀର ନିର୍ଯାତନା ବଢ଼ିବାରେ ଲାଗିଛି। ଏପରିକି ଋଣ ଭାର ସହି ନପାରି ଗତ କିଛି ଦିନ ତଳେ ବେଲ ପାହାଡ଼ ଜୁନାଡିହି ଗାଁରେ ଜଣେ ମହିଳା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଆମ ଏସ୍କେଏସ୍ ବାଲା ଆସିକରି ଆମକୁ ସବୁ ଲୋନ୍ ମାଗୁଛେ, ତ ଆମେ କିନୁ ଆଣିକରି କିସ୍ତି ଦେମୁ? କାଲି ଫୋନ୍ କରିକରି ଧମକି ଦେଉଛନ୍ କି ଆମେ ଜୋର ଜବରଦସ୍ତି କରି ଆମର ତୁମର ପାଖକୁ ଆମେ ପଇସା ନେମୁ କହିକରି ଫୋନ୍ କରୁଛ। ମୋର ପାଖରେ ରେକର୍ଡ଼ିଂ ବି ଅଛେ, ମୁଇଁ ଶୁନେ ବି ଦେବି। ତ ଫିର୍ ଆମେ କହିଲୁ କେନୁ ଆମେ କାମ ବୁତା ତ କିଛି କରବାନି, ଆମର ଆଜ୍ଞା ଡ୍ୟୁଟି ଯିବାନି, କାମରୁ ବସେଇ ଦେଇଛନ୍, ଲକଡାଉନ୍ ସରିଲେ ଯାଇକି କାମ ଦେମୁ କହୁଛନ୍, ତ କେନୁ ଆଣି ପଇସା ଦେମୁ କହିକରି କହିଲୁ। ତ ସିଏ କହୁଛନ୍ କି ତୁମେ ଯେନ୍ତା ବେଲି ଯେନୁ ବି ଆଣିକରି ଦିଅ, ଘର ଦୁଆର ବିକ, ଖୁରିକିନା ବିକ, ଯାହା ବି ବିକ ତୁମେ ଆନ। ତ ମୁଁ କହିଲି ସୁସାଇଡ୍ କଲେ ଆପଣ ଦାୟୀ ନେବେ କି? ନାଇଁ, ଆମେ ଦାୟୀ ନେମୁନି, ଦାୟୀ ନେଇ ନେବ ତ କେମିତି ଆମେ ଲୋନ୍ ଦେମୁ? ବର୍ତ୍ତମାନ ଲୋକଙ୍କର ଯେଉଁ ଇକୋନୋମିକ୍ ଡିଷ୍ଟ୍ରେସ୍ ଅଛି, ଯଦି କୌଣସି ଋଣ ଲଗାଣ ସଂସ୍ଥା ବେଆଇନ ଭାବେ କାମ କରୁଥାଏ, ଅଧିକରୁ ଅଧିକ ହାରରେ ସୁଧରେ ଲୋକଙ୍କଠୁ ଆଦାୟ କରୁଥାଏ, ସେ ଦିଗରେ ନିଶ୍ଚିତ ଆମେ ପଦକ୍ଷେପ ନେବୁ। ଏବଂ ସେହି ଅଞ୍ଚଳରେ ସରକାରଙ୍କର ଯାହା ବ୍ୟବସ୍ଥା ଅଛି, ସେହି ବ୍ୟବସ୍ଥାକୁ ଅଧିକ କିଭଳି କ୍ରିୟାଶୀଳ କରାଯାଇପାରିବ, ଏବଂ ଆମେ ଲାଇଭଲିହୁଡ୍ ମିଶନରେ ଅଧିକରୁ ଅଧିକ ପ୍ରଡ୍ୟୁସର ଗ୍ରୁପ୍ କିଭଳି ତିଆରି କରିପାରିବୁ, ସେ ଦିଗରେ ମଧ୍ୟ ଯତ୍ନବାନ ଅଛୁ। ସେପଟେ ଖୋର୍ଦ୍ଧାରୁ ଆସିଛି ସମାନ ଅଭିଯୋଗ। ସ୍ୱାବଲମ୍ବୀ ହେବା ପାଇଁ ମହିଳାମାନେ ଋଣ ନେଇ କୁଟୀର ଶିଳ୍ପ ଆରମ୍ଭ କରିଥିଲେ, ଏଥିପାଇଁ ବିଭିନ୍ନ ଫାଇନାନ୍ସ କମ୍ପାନୀଠାରୁ ଋଣ ନେଇଥିଲେ, କିନ୍ତୁ ଏବେ ଋଣ ଟଙ୍କା ଦେଇ ନ ପାରିବାରୁ ଫାଇନାନ୍ସ କମ୍ପାନୀ ସେମାନଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏପରିକି ଫାଇନାନ୍ସ କମ୍ପାନୀର କର୍ମଚାରୀ ଘଣ୍ଟା ଘଣ୍ଟା ମହିଳାଙ୍କ ଘରେ ଆସି ବସି ରହୁଛନ୍ତି। ଏଭଳି ପରିସ୍ଥିତିରେ ଖୋର୍ଦ୍ଧାର ଏହି ମହିଳା ଗୋଷ୍ଠୀ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏନେଇ ସେମାନେ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳ, ଅର୍ଥ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମାନେ ଏକାଠି କେମିତି ହେଇଛି, ଲୁଣ ଆଣିଥିଲୁ ସଙ୍ଗ, ସବୁ ସାର୍ଙ୍କଠୁ ବନ୍ଦନା ଭାଇଆ ଏସ୍କେଏସ୍ ଆଉ ସବୁ ଏମିତି ଆଣିଥିଲୁ, ଆଣିଥିଲା ବେଳେ ଇଏ ଲକଡାଉନ୍ ପଡ଼ିଲା, ଇଏ କରୋନା ଭାଇରସ୍ ରୋଗ ହେଲା, ଆଉ ଆମ ଆଜ୍ଞାମାନେ କୁଆଡ଼େ ଯାଇପାରିଲେନି, ସ୍ୱାମୀମାନେ ପୁଅ ସବୁ ଇନକମ୍ ଉପରେ ଯାଉଥିଲେ ଆଉ ଯାଇପାରିଲେନି, ଅସୁବିଧା ହେଲା, ସେଥିପାଇଁ ଲୁଣ ସୁଝି ପାଇଲୁନୁ। ସାର୍ ବାରମ୍ବାର ବାରମ୍ବାର ଆସିକି ଆମ ଦୁଆରେ ବସିଲେ, ଦୁଆରେ ବସିକି ବେଜିତ କରୁଛନ୍ତି, ବେଜିତ କରିବା ପରେ ଆମେ ମାଆ ମାନେ ସବୁ ସମ୍ଭାଳି ପାରୁନୁ। ଆଉ ସାର୍ ଆମେ ଏଇନା କେଉଁଠୁ ସୁଝିବୁ? ଆମେ ପେଟ ତ ପୋଷିପାରୁନୁ, ଆମେ ପିଲାମାନଙ୍କୁ ଖାଇବାକୁ ଦେଇପାରୁନୁ, ଲକଡାଉନରେ ଆମେ କେମିତି ଲୁଣ ସୁଝିବୁ? ଉପାନ୍ତ ଅଞ୍ଚଳ ମାଲକାନଗିରିରୁ ମଧ୍ୟ ଆସିଛି ସମାନ ଅଭିଯୋଗ। କାଲିମେଳା MV96 ଗାଁରେ ଫାଇନାନ୍ସ କମ୍ପାନୀ ବିରୋଧରେ ତେଜିବାରେ ଲାଗିଛି ଜନଅସନ୍ତୋଷ। କରୋନା ପାଇଁ ମହିଳାମାନେ ଜୀବନ ଜୀବିକା ହରାଇଥିବା ବେଳେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ଆଉ ଏଭଳି ସମୟରେ ଦାଉ ସାଜିଛନ୍ତି ଫାଇନାନ୍ସ କମ୍ପାନୀ, ଭୁଲି ଯାଇଛନ୍ତି ମାନବିକତା, ଟଙ୍କା ଅସୁଲ ପାଇଁ ଦେଖାଉଛନ୍ତି ନାଲି ଆଖି, ମହିଳାଙ୍କ ଘରକୁ ଯାଇ ପାଟି ତୁଣ୍ଡ କରିବା ସହ ଦେଉଛନ୍ତି ଧମକ ଚମକ, ଯାହାକୁ ନେଇ ସାଧାରଣରେ ବଢ଼ିବାରେ ଲାଗିଛି ଜନଅସନ୍ତୋଷ। ସାର୍ ଫାଇନାନ୍ସରୁ ଲୋନ୍ ନେଇଥିଲି, ଲକଡାଉନ୍ ପାଇଁ ଲୋନ୍ ବାନ୍ଧି ପାରିନି, ସେ ସାର୍ମାନେ ଆସିକିନା ଆମକୁ ବହୁତ ଗାଲିଗୁଲା କରିକିନା ଧମକାଉଛି, ଆଉ ଆମେ ଏବେ କେମିତି ବାନ୍ଧିବି, କାମ ଦାମ ନାହିଁ, ଛୁଆ ପିଲାମାନେ କେମିତି ଖୁଆଇବି, କେମିତି କାମ କେମିତି କରିବି? ସେପଟେ କେନ୍ଦ୍ରାପଡ଼ାରେ ତେଜିଲା ଫାଇନାନ୍ସ କମ୍ପାନୀ ବିରୋଧରେ ଜନଅସନ୍ତୋଷ। ଋଣ ଟଙ୍କା ସୁଝି ନ ପାରିବାରୁ ସମାନ ଢଙ୍ଗରେ ନିର୍ଯାତନା ଦେଇଛନ୍ତି ଫାଇନାନ୍ସ କମ୍ପାନୀର କର୍ମଚାରୀ। ଏହା ବିରୋଧରେ ଆଜି ଜିଲ୍ଲାର ପାଟକୁରା, ମହାକାଳପଡ଼ା, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ଆଦି ବ୍ଲକ ଓ ପଞ୍ଚାୟତରେ ମହିଳାମାନେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଲ୍ଏନ୍ଡି ବାଲା ସମସ୍ତ ସ୍ପନ୍ଦନ, ଏମାନେ ସବୁ ଭାରତ, ଏମାନେ ସବୁ ଆସିଥିଲେ, ଆସିକିରି ଆମକୁ ସବୁ ପଚାରିଲେ କ'ଣ କ'ଣ କରୁଛୁ, ଆମେ ତ କିଛି ନାହିଁ, ଘରେ ବସିଛୁ, ସ୍ତ୍ରୀ ଲୋକମାନେ କ'ଣ କରିବୁ, ସେ ସବୁ ଏମିତି ଆମକୁ ଗୋଟେ ସୁଯୋଗ ଦେଲେ ଯେ ଏସବୁ ଋଣ ନେଇକିରି ତୁମର କିଛି କରିପାର, ଆମେ ଆଣିକି ତାଙ୍କ ପାଖରୁ ଗୋଟେ ଲୋକରେ ଋଣ କରିନେଲୁ, ଋଣ କରିକି ସବୁ ଗାଈ, କିଏ ଗଡ଼ିଆ ଚାଷ, ମାଛ ଚାଷ, କିଏ କୁକୁଡ଼ା ଚାଷ, କିଏ ଦୋକାନ, ଏମିତିରେ ସବୁ ଲଗେଇଲୁ। ଏବେ ତ ଯେଉଁ ପରିସ୍ଥିତି ହେଲା ସେ ତ ସବୁ ବନ୍ଦ ହେଇଗଲା, ଆମେ ଆଉ ସେମାନଙ୍କୁ ଆଣିକି ଦେବୁ? ସେମାନେ ଏଇକିନା ଜୁଲମ କରୁଛନ୍ତି, ଆମକୁ ତୁମେ ପଇସା ଦେବାକୁ ହିଁ ପଡ଼ିବ, ନଦେଲେ ଆମେ ଚକ୍ରବର୍ତ୍ତୀ ସୁଧ ନେବୁ, ସେ ଏସା କରିବୁ ତେସା କରିବୁ, ଦୁନିଆ କଥା ଆମକୁ ଧମକ ଦେଖାଉଛନ୍ତି, ଧମକ ଦେଲେ ଘରେ ଘରେ ବି ଆସିକିରି ବସିକିରି ଜବରଦସ୍ତ କରୁଛନ୍ତି, ଆମକୁ ଦେବାକୁ ତୁମକୁ ପଡ଼ିବ,
ଏବେ ଆମ ଘର ଭିତରେ ଆମ ପରିବାର ଭିତରେ ବି ଆମର ଅଛନ୍ତି, ଆମେ ବି ଖାଇବାକୁ ପାଉନୁ କି ଆମେ ଚଳିବାକୁ ପଇସାଟା ପାଉନୁ, ତାଙ୍କୁ ଆଣିକି ଦବୁ ବୋଳି ପଡ଼ିଛି ମାଇକ୍ରୋ ଫାଇନାନ୍ସ କମ୍ପାନୀର ଝୁଲୁମ। ଟଙ୍କା ଆଗରେ ମୂଲ୍ୟହୀନ ହୋଇପଡ଼ିଛି ଜୀବନ। ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଛି, ଋଣ ଭାର ସହି ନପାରି ଅନେକ ଆତ୍ମହତ୍ୟା କଲେଣି, ମାତ୍ର ଏଯାଏଁ ଚେଇଁ ଶୋଇଛନ୍ତି ସରକାର। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ଚିଲିକାରୁ କାହ୍ନୁଚରଣ ବେହେରା, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା ଏବଂ ମାଲକାନଗିରିରୁ ସୁରଜ କୁମାର ବେହେରାଙ୍କ ରିପୋର୍ଟ। ଦର୍ଗ ଚଟିନ୍।